ନମସ୍କାର ବନ୍ଧୁଗଣ, ଆଜି ଆପଣଙ୍କୁ ଶୁଭ ଡିଜିଟାଲ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ଖବର ଆସିଯାଇଛି। ବନ୍ଦେ ଭାରତ ଟ୍ରେନ୍, ଯେଉଁଟାକି ବହୁତ ଆଶା ଆଉ ଆକାଂକ୍ଷା ଥିଲା, ନବମ ପର୍ଯ୍ୟାୟରେ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ଆରମ୍ଭ ହେଇଛି। କାଲି, ଗତକାଲି ତା'ର ଟ୍ରାଏଲ୍ ବେସିସ୍ରେ ଯାଇଛି ଆଉ ସଫଳ ହେଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରେ 6ଟା 10ରେ ଛାଡ଼ି ପୁରୀରେ 12ଟା 35ରେ ପହଞ୍ଚିଥିଲା ଏବଂ ଅଲଗା ଯେଉଁ ଏକ୍ସପ୍ରେସ୍ ଠାରୁ ୟାର ହେଉଛି 2 ଘଣ୍ଟା ସେ କମ୍ରେ ସମୟରେ ପହଞ୍ଚଉଛି। ଆଉ ଆପଣଙ୍କୁ ତା ଭିତରେ ଯେଉଁ ଫ୍ଲାଇଟ୍ର ଯେଉଁ ଅନୁଭବ ରହିଛି, ସେଇ ପ୍ରକାର ଆପଣଙ୍କୁ ଲାଗିବ। ମୁଭେବୁଲ୍ ଚେୟାର ଅଛି ମଧ୍ୟ, ଆପଣ ଘୁରିକିନା ତାକୁ ଭଲ ଭାବରେ ଦେଖା ମଧ୍ୟ କରିପାରିବେ, ବାହାରର ଚିତ୍ର ସବୁ ଦେଖିପାରିବେ ଭଲକିନା। ଆଉ ଏଥିରେ ବହୁତ ଫାଷ୍ଟ, 130 କିଲୋମିଟର କାଲି ବେଗରେ ତାକୁ ଟ୍ରାଏଲ୍ ବେସିସ୍ କରାହେଇଛି। ଯାହା ହଉ, ଭଲ କିନା ସବୁ କିଛି ଠିକ୍ଠାକ୍ ହେଇଯାଇଛି ଆଉ ଓଡ଼ିଶା ପାଇଁ ବହୁତ ଭଲ ଖବରଟିଏ ମଧ୍ୟ। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ଦାବି କରାଯାଇଛି ଆଉ ତିନୋଟି ରୁଟ୍ରେ ମଧ୍ୟ ଟ୍ରେନ୍ ଚାଲୁ ବୋଲି, ଯେଉଁଟାକି ସେ ବି ହେଲେ ବହୁତ ଭଲ ହେବ। ଆଉ ଏଇଥିପାଇଁ ଆଜି ଓଡ଼ିଶାରେ ବହୁତ ଭଲ ଲାଗିଲା ଯେ ବନ୍ଦେ ଭାରତ ଟ୍ରେନ୍ ଗୋଟେ ଚାଲିଲା ବୋଲି। ତିନି ରୁଟ୍ରେ ଚଳାଯାଉ ବନ୍ଦେ ଭାରତ ଟ୍ରେନ୍, ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ। ଓଡ଼ିଶାରୁ ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଚିଠି ଲେଖିଛନ୍ତି। ପୁରୀ ହାୱଡ଼ା, ପୁରୀ ରାଉରକେଲା, ଭୁବନେଶ୍ୱର ହାଇଦ୍ରାବାଦ ମଧ୍ୟରେ ଚଳାଚଳ ପାଇଁ ସେ ମଧ୍ୟ ଦାବି କରିଛନ୍ତି। ସମ୍ପ୍ରତି ଓ ଦେଶବ୍ୟାପୀ ତ୍ୱରିତ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ ରଖିବା ଉଦ୍ଦେଶ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ଚଳାଚଳ ଆରମ୍ଭ କରାଯାଇଛି ବୋଲି ରାଜ୍ୟବାସୀଙ୍କୁ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏଥିସହିତ ସେମାନେ ଓଡ଼ିଶାରେ ମଧ୍ୟ ଦାବି ରଖିଛନ୍ତି ଯେ ବାଣିଜ୍ୟ ପ୍ରତିଷ୍ଠାନ, ପର୍ଯ୍ୟଟକ ଏବଂ ଓଡ଼ିଶାବାସୀଙ୍କୁ ସୁବିଧାରୁ ସୁବିଧାକୁ ଦୃଷ୍ଟିରେ ରଖି ଆଉ ତିନିଟି ମଧ୍ୟ ଟ୍ରେନ୍ ଚଳାଚଳ କରାଯାଉ।